ଏସ୍ଟି ନ୍ୟୁଜ୍, ସତ୍ୟର ସନ୍ଧାନରେ ଆମେ। ରକ୍ତଦାନ ମହତ ଦାନ, ରକ୍ତ ବଞ୍ଚାଏ ଶତ ଜୀବନ, ଅର୍ଜନ କର କୋଟିଏ ପୁଣ୍ୟ, ସଫଳ କର ମାନବ ଜୀବନ। ବର୍ତ୍ତମାନ ସାରା ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ରକ୍ତର ଘୋର ଅଭାବ ମଧ୍ୟ ଦେଖାଯାଇଛି। ରକ୍ତର ଅଭାବକୁ କିଛି ମାତ୍ରାରେ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସିମୁଳିଆ ବିଜୁ ଜନତା ଦଳ ଦ୍ୱାରା ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡ ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଆନୁକୂଲ୍ୟରେ ମୋଟ 74 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ସୂଚନା ମିଳିଛି। ଏହି ଅବସରରେ ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ସେଠାରେ ପହଞ୍ଚି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ସମସ୍ତ ରକ୍ତଦାତା ଏବଂ ସହଯୋଗୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଏହି ଅବସରରେ ଯୋଗଦେଇ ପରିବେଶ ସୁରକ୍ଷା ଓ ସଚେତନତା ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ କରିବା ସହ ରକ୍ତଦାତାମାନଙ୍କୁ ରକ୍ତଦାନ କରି ଅନ୍ୟର ବଞ୍ଚାଇବା ପାଇଁ ଉତ୍ସାହିତ କରିଥିଲେ। Bureau report, ST news. ST news, ସତ୍ୟର ସନ୍ଧାନରେ ଆମେ।